ପୂର୍ଣ୍ଣିମା ଜହ୍ନଟା ସବିତ ଦିଶାଏ ଦୂର ଆକାଶର ବୁକୁରେ, ମନ ଭବନରେ ତୁମେ ମୋ ଚନ୍ଦ୍ରମା ଝଲସୁଚ ପ୍ରେମା ଲୋକରେ, ତୋଫା ଚାନ୍ଦିନୀର କମଳ ପରସେ ଏ ଦୁନିଆ ଆଲୋକିତ, ଫୁଟିଥିଲା ଯେବେ ପ୍ରେମ କଡ଼ି ମନେ ହୋଇଥିଲା ସୁବାସିତ, ଶୀତଳ କିରଣ ବିଞ୍ଚି ଦିଏ ଶଶି ପୂର୍ଣ୍ଣିମାର ଆଡ଼ୁଆଳରେ, ତୁମେ ବିଞ୍ଚିଥିଲ ପ୍ରେମର ମହକ ମୋ ମନର ପରିସରରେ, ଚନ୍ଦ୍ରମା ଜହ୍ନକୁ ପାଖେ ପାଇବାକୁ ଅଧୀର ତାରା ଆକାଶ, ତମ ପରି ଚନ୍ଦ୍ରମା ହାତେ ପାଇବାକୁ ନାହିଁ ନିଜର ସାହସ। ଜହ୍ନ ଚାଲିଗଲା ଅମା ଅନ୍ଧକାରେ ବିଞ୍ଚି ଦେଇ ଖାଲି ମିଶି, ତୁମେ ଚାଲିଗଲ ପ୍ରେମକୁ ଆଡ଼େଇ ନ ଜାଣିଲା ପରି ହସି, ଜହ୍ନ ଯେବେ ଗଲା ଅମାବାସ୍ୟା ପରି ବିଷାଦ ଖେଳିଲା ଧରାରେ, ତୁମେ ଯିବା ପରେ ଲୁହ ହୋଇ ଲହୁ ବହିଲା ବରଷା ଧାରାରେ, ମନର ବେଦନା ହୃଦୟ ଯନ୍ତ୍ରଣା ବୁଝିକି ପାରୋଇ ଜହ୍ନ, ମନ କୁସୁମ ପରି ମଉଳିଲା ପରେ ଗନ୍ଧହୀନ ମନ ବନ, ରାହୁ ଗ୍ରାସ କଲା ସେ ଜହ୍ନକୁ ଯେବେ ସିଏ ଦେଲା ନାହିଁ ଦେଖା, ଅଜଣା ସାଥିର ହାତକୁ ଧରିବା ପାଇଁ ଡେଇଁଯାଏ ପ୍ରେମ ରେଖା, ଲୁଚକାଳି ଖେଳ ଅନ୍ଧାର ଆଲୁଏ, ତୁମେ ସିନା ମଉଜରେ ତୁମେ ଯିବା ପରେ ବିଷାଦର ଛାୟା ଭରିଛି ସଦା ମୋ ହୃଦୟରେ।